ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସୋମବାର ଦିନ 11 ବେଳେ ଦୁଇ ପୀଡ଼ିତା ମହିଳା ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଘୋଷାଣୀ ବ୍ଲକ ବୁଗୁଡ଼ା ଗାଁର ବବିଦା ଶବର ଓ ଗଣ୍ଡାହାତି ଗାଁର ଭବାନୀ ବଡ଼ ଦଳାଇ ନ୍ୟାୟ ପାଇବା ପାଇଁ ଧାରଣା ଦେଇଥିଲେ। ଗତ ଦିନରେ ପୀଡ଼ିତାଙ୍କ ଘର ଉପରେ ବୁଲ୍ଡୋଜର ଲଗାଇ ଘର ଭାଙ୍ଗିବା ସହ ଅନ୍ୟ ପୀଡ଼ିତାଙ୍କ ଜମି ଦଖଲ କରିଥିବା ଅଭିଯୋଗ ହୋଇଥିଲା। ଏହି ଅବସରରେ ଓକିଲ ପି ଭେଙ୍କେଟ ରାଓ, ମୋଜେସ୍ ଶବର, ମ୍ୟାଥ୍ୟୁ ରଇତ, କୈଳାଶ ଶବର, ଭାସ୍କର ରାଓ, ଶ୍ରୀନୁ ବେହେରା ପ୍ରମୁଖ ଦୁଇ ପୀଡ଼ିତା ମହିଳାଙ୍କୁ ସହଯୋଗ କରିଥିଲେ। ଆଜ୍ଞା, ମୋ ନାଁ ହେଉଛି କୁମୁଦିନୀ ଦଳେଇ। ମୋ ଗାରାବନ୍ଧ ଥାନା ଗଣ୍ଡାହାତି ଗ୍ରାମର ବିଷୟ ଘର ବହୁ। ଆଉ ଆମର ସେଠି ଶ୍ୱଶୁରଙ୍କ ନାଁରେ ପଟା ଅଛି, ଆଉ ତାଙ୍କ ପଟା ଅନୁସାରେ ଆମେ ଆମ ବିଲରେ ଯାଇକି ଗତ ବର୍ଷରୁ ଆମେ ଲଢ଼େଇ କରୁଛୁ। ସେଠି ଜଣେ ଗ୍ରାମର ସାରଥୀ ବଡ଼ନାୟକ, ତାଙ୍କେ ଆମ ବିଲକୁ ଜବରଦସ୍ତି ଆସିକି ଚାଷ କରୁଥିଲେ। ହେଲେ ଗତ ବର୍ଷରୁ ଆମେ ଲଢ଼େଇ କରୁଛୁ, ଆମେ କେସ୍ କରୁଛୁ। ଆମେ ପ୍ରଥମେ ମାନେ ଗାଁରେ ପଞ୍ଚାୟତ ବସେଇଲୁ, ପଞ୍ଚାୟତରେ ଆମର କିଛି ଶୁଣାଗଲା ନାହିଁ। ତାପରେ ଆମେ ଥାନାକୁ ଗଲୁ, ଥାନାରେ କହିଲେ କି ଏଇଟା ଆମ କାମ ନାହିଁ, ଏଇଟା ସିଭିଲ୍ କର ବୋଲିକି କରିବାରୁ ଆମେ ସିଭିଲ୍ କଲୁ। ସିଭିଲ୍ କଲା ପରେ ଯାଇକି ଏ ବର୍ଷ ଆମେ ଯାଇକି ବିଲରେ ଚାଷ କରୁଥିଲୁ। ସେ ସମୟରେ ଥାନାର ପୋଲିସ ସହିତ ସେ ଲୋକ ଧରିକି ଆସିଲା, ଆଉ ଗାରାବନ୍ଧର ଯେଉଁ ନାରାୟଣ ଦାସ SI ଅଛନ୍ତି, ସିଏ ଆମକୁ ଧକ୍କାମୁକ୍କି କରିକି ସେଠୁ ଘଡ଼ି ଦେଲେ। ଆଉ ତମେ ଆଜିଠୁ ବିଲକୁ ଆସିବାକୁ ହେବ ନାହିଁ, ତମ ଶ୍ୱଶୁର ବିକି ଦେଇଛନ୍ତି, ଆଉ ପଇସା ଖାଇ ଦେଇଛ, ଖାଇକି ଏବେ ବିଲକୁ ଆସିଛ ବୋଲିକି ଧକ୍କାମୁକ୍କି କରି ବହୁତ ଗାଳି କଲେ, ସେଠୁ ଆମକୁ ଘଡ଼ି ଦେଲେ। ଆମେ ତାପରେ ଆସିଲୁ ଓକିଲଙ୍କ ପାଖେ ଆସିକି, ତାପରେ SPଙ୍କୁ ଜଣାଇଲୁ, DIGଙ୍କୁ ଜଣାଇଲୁ, କଲେକ୍ଟରଙ୍କୁ ଜଣାଇଲୁ, ଏବେ ପର୍ଯ୍ୟନ୍ତ ତାର କିଛି ଆକ୍ସନ ନେଇନାହାନ୍ତି। ଆଜ୍ଞା, ହଁ, ସେଥିପାଇଁ ଆଜି ଆମେ ଧାରଣା ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ ନାହିଁ ଆମେ ଏଇ ଧାରଣାରେ ବସିବୁ। ବବିତା ଶବର ଘର ପୋଡ଼ିଗଲା, ଆମ ଗାଁର ବୁଗୁଡ଼ା ଗ୍ରାମର କେତେ ଜଣ ଆସିକି ଆମ ଜାଗା କହିକି ଘରଟା ପୋଡ଼ି ଦେଲେ। କେତେ ଲୋକ ରମାକାନ୍ତ ବେହେରା, କାମେଶ ନାଗରପ, କୈଳାଶ ବେହେରା, ସୁରେଶ ବେହେରା, ସୁଦାମ କାଟା, ଆଉ ଶଙ୍କର ତୁଳସୀ, ଆମକୁ ଝିକା ଟଣା କରିକି ଡେଲା ଫଲା କରିକି ଆମକୁ ଜଳିବା ପାଇଁ ମଧ୍ୟ ଚାହିଁଲେ, ନିଆଁ ଟେଲି ଦେବ ବୋଲି କହିଲେ, ଗୋଡ଼ଟା ପୋଡ଼ି ଦେଲେ, ଭଙ୍ଗାରୁଜା କରିକି ମରାପିଟା କଲେ। ତାନା ବି ରିପୋର୍ଟ ଦେଲୁ, କେସ୍ ବି ହେଲେ ମଧ୍ୟ ରିଆକ୍ଟ କଲେ, ଆଜି ମଧ୍ୟ ମତେ ନ୍ୟାୟ ମିଳୁନି।